ଘରର ବଡ଼ ବୋହୂ ଆଉ ବଡ଼ ପୁଅ ହେବା କୁହନ୍ତି ନା ଭାଗ୍ୟର କଥା, କିନ୍ତୁ ଆଜି ମୁଁ କହୁଛି ଏଇଟା ଭାଗ୍ୟ ନୁହଁ, ଏଇଟା ବହୁତ ବଡ଼ ପାପର କଥା। ଯଦି କିଛି ପାପ କରିଥିବେ ନା, ଆପଣଙ୍କୁ ଘରର ବଡ଼ ପୁଅ ନହେଲେ ବଡ଼ ବୋହୂ ହେଇତେ ପଡ଼ିବ। ଆପଣ ଯେତେ ସାକ୍ରିଫାଇସ୍ କରନ୍ତୁ, କିନ୍ତୁ ଆପଣଙ୍କର ମୂଲ୍ୟ କିଛି ବି ନଥିବ। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଏବେ କହୁଛି, ମୁଁ ସବୁବେଳେ କୁହେ ନା ହଁ ମୁଁ ଘରର ଗୋଟେ ବଡ଼ ବୋହୂ, ମୁଁ ମୋ ଘରକୁ ସବୁବେଳେ ଭଲ ପାଇବା ସ୍ନେହ ଆଦର ଦେଇକି ଆଦରିକି ରଖିଛି। କିନ୍ତୁ ଏବେ କହୁଛି, ଯେତେ ତୁମେ କର, ଯେତେ ବଡ଼ ବୋହୂ ବୋଲି ଯେତେ ବି କର ନା କାହିଁକି, ଦୁଃଖ ସୁଖ ସବୁ ନିଭାଅ, ଅସୁବିଧା ସୁବିଧା ଯାହା ବି କର, ସବୁ ତୁମେ ସାକ୍ରିଫାଇସ୍ କରୁଥିବ, କିନ୍ତୁ ଏମିତି ସମୟ ଆସିବ ନା ତୁମକୁ ଅଖା ସପଟରେ ବି କେହି ପଚାରିବେନି। ସମସ୍ତେ କହିବେ ସେତେବେଳେ ତୁ କରିଥିଲୁ କ'ଣ? ଆଉ ଯେତେବେଳେ 10 ବର୍ଷ ପୂର୍ବରୁ ଆସିକି କି 5 ବର୍ଷ ପୂର୍ବରୁ ଆସିକି କି 3 ବର୍ଷ ପୂର୍ବରୁ ଆସିକି ତାଙ୍କ ଘରକୁ ରାନ୍ଧି ବାଢ଼ିକି ଖାଇତେ ଦେଉଥିବୁ, ସେଇ ଦିଅରମାନେ ବାହା ହେଇନଥିବେ, ଛୋଟ ଛୋଟ ଥିବେ କି ତାଙ୍କର ଦାୟିତ୍ୱ ନେଉଥିବୁ, ସାନ ଭାଇ ପରିକିନା ତାଙ୍କୁ ସପୋର୍ଟ କରୁଥିବୁ, ସବୁ କରିଥିବୁ, ଶାଶୁ ଶ୍ୱଶୁରଙ୍କୁ ବାପା ମା' ଭଳିଆ ଭାବିଥିବୁ, ସେଇମାନେ ହିଁ ତୋତେ ପଛରେ ଶିଖେଇ ଦେବେ ବଡ଼ ବୋହୂର କ'ଣ ଦାୟିତ୍ୱ ହେଲା। ଆଉ ବଡ଼ ପୁଅ, ଆଉ ମୁଁ କହୁଛି ବଡ଼ କରି କହୁନି, ସବୁ ବଡ଼ ପୁଅମାନେ କି ବଡ଼ ବୋହୂମାନେ ଯିଏ ବି ଏଇ ଭିଡ଼ିଓଟା ଦେଖିବେ ନା, ମୋତେ ଗୋଟେ କମେଣ୍ଟ କରିବେ, ଆପଣ ଆପଣଙ୍କ ଘର ପାଇଁ କ'ଣ କରିଥିବେ, ଆପଣଙ୍କୁ ତା ଫଳରେ କ'ଣ ମିଳିଥିବ। ମୁଁ ବଡ଼ କରିକି କହିବିନି, ସବୁ ବଡ଼ ପୁଅମାନେ ତାଙ୍କ ବାପା ମାଆଙ୍କୁ ବେଶୀ ଭଲ ପାଆନ୍ତି। ତାଙ୍କ ଆଗରେ ଯଦି ତାଙ୍କ ସ୍ତ୍ରୀକି କିଏ ପିଟିକି ପକାଇ ଦିଏ ନା, ତାଙ୍କ ମୁହଁ ଖୋଲିବାକୁ ନାହିଁ, କହିବେନି ବି କ'ଣ ପାଇଁ ମୋ ସ୍ତ୍ରୀକି ପିଟିଲ, କି କ'ଣ ପାଇଁ ମୋ ସ୍ତ୍ରୀକି ମାରିଲ, କି କ'ଣ ପାଇଁ ମୋ ସ୍ତ୍ରୀକି ଏତେ ଦାନା ମାରିକି କଥା କହୁଛ ବୋଲି। ମୁଁ ବଡ଼ କରିକି କହିବିନି, ସବୁ ବଡ଼ ପୁଅମାନେ ହେଲା, କାହିଁକିନା ସେମାନେ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି। ସେମାନେ ଧର୍ମ ସଙ୍କଟରେ ପଡ଼ିଯାଆନ୍ତି, ନା ସ୍ତ୍ରୀକି କହିବେ ନା ବାପା ମାଆକୁ କହିବେ। ଆଉ ସେଇ ପୁଅମାନେ ହିଁ ସବୁଠୁ ବାପା ମାଆ ମାନେ ତାଙ୍କୁ ବି ବେଶୀ ଘୃଣା କରନ୍ତି। ଯିଏ ମଦ ପିଇକି ବୁଲୁଥିବ, ଯିଏ ଗଞ୍ଜୁଡ଼, ଯିଏ ବାପା ମାଆଙ୍କୁ ଆଖି ସପୋର୍ଟରେ ବି ତାକୁ ବାସି ପାଣିରେ ବି ବାପା ମାଆଙ୍କୁ ପଚାରୁନଥିବ, ସେଇମାନେ ହିଁ ବାପା ମାଆ ମାନେ ହିଁ ନା ତାଙ୍କୁ ବେଶୀ ସପୋର୍ଟ କରନ୍ତି, ଆଦର କରନ୍ତି, ଯତ୍ନ କରନ୍ତି। ଆଉ କ'ଣ କହିବି, ବହୁତ କଷ୍ଟ ଲାଗେ। ତୁ ସବୁ କରିଥିବୁ, ବଡ଼ ହେଇକି ସବୁ କରିଥିବୁ, ଘରଟା ଯାକକୁ ସମ୍ଭାଳିକି ରଖିଥିବୁ, ଆଉ ଏମିତି ସିଚୁଏସନ୍ ଆସେ ନା ଆଖି ମାନେ ଯେମିତି ସେମାନେ ଭାବି ଦିଅନ୍ତି ମୁଁ ତାଙ୍କର ଗୋଟେ ବଡ଼ ଶତ୍ରୁ କି, ଆଉ ସେମିତିଆ ବ୍ୟବହାର କରନ୍ତି। ମାନେ ସେ ଭଲ ପାଇବାଟା କ'ଣ ଥିଲା, ତମ ମନ ଭିତରେ ବିଷ? ନିହାତି କମେଣ୍ଟ କରିବେ, ଏମିତି ହୁଏ ନା?